ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆସୁଥିବା ଦୋଳ ପୂର୍ଣ୍ଣିମା ବିଷୟରେ। ଆପଣମାନେ ଜାଣିଥିବେ, ଦୋଳ ପୂର୍ଣ୍ଣିମା ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଏଥିପାଇଁ ଏହାକୁ ଫଗୁ ଦଶମୀ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ଭକ୍ତମାନଙ୍କ ଗହଣରେ ଶଙ୍ଖ ଘଣ୍ଟର ତାଳନାଦରେ ସମସ୍ତଙ୍କ ଦ୍ୱାରରୁ ଭୋଗ ମଧ୍ୟ ଗ୍ରହଣ କରିଥାନ୍ତି। ଏଥିପାଇଁ ଏହାକୁ ଦ୍ୱାରୀ ଭୋଗ ମଧ୍ୟ କୁହାଯାଏ। ଆପଣମାନେ ଜାଣିଥିବେ, ଗାଁରେ ମେଳନ ପଡ଼ିଆ ବି ଥିବ। ମେଳନ ପଡ଼ିଆରେ ଦୋଳର ମେଳନ ପର୍ବ ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ସମସ୍ତ ଦୋଳ ଏକତ୍ରିତ ହୋଇଥାନ୍ତି ଏବଂ ଭକ୍ତମାନେ ମଧ୍ୟ ଆନନ୍ଦ ଉଲ୍ଲାସରେ ଏହି ମେଳନକୁ ମଧ୍ୟ ପାଳନ କରିଥାନ୍ତି। ଏହା ବସନ୍ତ ଋତୁରେ ପଡ଼ିଥାଏ ଏବଂ ବସନ୍ତ ଋତୁର ଇଷ୍ଟ ଦେବତା ପ୍ରଭୁ ଶ୍ରୀ ମଦନ ମୋହନ ହୋଇଥିବାରୁ ଆକୁ ବସନ୍ତ ରାସ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଆପଣମାନେ ଜାଣିଥିବେ, ପୂର୍ବରୁ ପଞ୍ଜିକାରମାନେ ଯେଉଁ ପଞ୍ଜିକା ଲେଖିଥାନ୍ତି, ଯେଉଁଥିରେ କି କେଉଁ ଦିନ କେଉଁ ପର୍ବ ଥାଏ, କେଉଁ ନକ୍ଷତ୍ର, କେଉଁ ଗ୍ରହ ଥାଏ, ଏହି ଦୋଳ ପୂର୍ଣ୍ଣିମା ଦିନ ଏହି ପଞ୍ଜିକା ମଧ୍ୟ ପାଠନ କରାଯାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ରାଜାଧିରାଜ ସୁନାବେଶ ମଧ୍ୟ ଗ୍ରହଣ କରିଥାନ୍ତି। ଆସନ୍ତୁ ଜାଣିବା ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ବିଷୟରେ। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ମାର୍ଚ୍ଚ 3ରେ ପଡ଼ୁଛି, ଯେଉଁଦିନ କି ଜାଣିଥିବେ ଆପଣମାନେ, ଚନ୍ଦ୍ରଗ୍ରହଣ ଲାଗୁଛି। ଆପଣମାନଙ୍କ ମନରେ ବହୁତ ସନ୍ଦେହ ମଧ୍ୟ ଉପୁଜିଥିବ, ଆମେ କିପରି ଦୋଳ ପୂର୍ଣ୍ଣିମା ପାଳନ କରିବା? ଆପଣମାନେ ଜାଣିଥିବେ, ଜ୍ୟୋତିଷମାନଙ୍କ କଥା ଅନୁଯାୟୀ ଯଦି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟଗ୍ରହଣ ଓଡ଼ିଶା ରାଜ୍ୟରେ ବା ଭାରତ ବର୍ଷରେ ଦୃଶ୍ୟମାନ ହୋଇଥାଏ, ତେବେ ଆମେ ଏହି ଚନ୍ଦ୍ରଗ୍ରହଣକୁ ପାଳନ କରିବା। ଏହି ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି, ଏହା ହେଉଛି କେତୁଗ୍ରସ୍ତ ସମ୍ପୂର୍ଣ୍ଣ ଗ୍ରସ୍ତଧ୍ୱ ଚନ୍ଦ୍ରଗ୍ରହଣ। ଅର୍ଥାତ୍ ଏହି ଦିନ ଚନ୍ଦ୍ରଗ୍ରହଣ ବା ରେଡ୍ ମୁନ୍ ମଧ୍ୟ ଦୃଶ୍ୟମାନ ହେଉଛି। ଆସନ୍ତୁ ଜାଣିବା ଏଇଟା କ'ଣ। ଏହା ହେଉଛି, ଯଦି ଆମମାନଙ୍କର ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖା ବା ସମତଳରେ ଅବସ୍ଥାନ କରନ୍ତି, ତେବେ ଏହା ଚନ୍ଦ୍ରଗ୍ରହଣ ବୋଲି ଆମେ ଏଟାକୁ କହିଥାଉ। ଏବଂ ଏହି ଦିନ ଯେହେତୁ ଏହା ଗୋଟେ ସରଳ ରେଖା ବା ସମତଳରେ ଥାନ୍ତି, ସେଥିପାଇଁ ସୂର୍ଯ୍ୟଙ୍କର ଆଲୋକରେ ଚନ୍ଦ୍ର ଆଉ ଆଲୋକିତ ହୋଇପାରନ୍ତି ନାହିଁ। ଏଥିପାଇଁ ଆମେ ଏହାକୁ ଚନ୍ଦ୍ରଗ୍ରହଣ ବୋଲି କହୁଛୁ। ଯେହେତୁ ଚନ୍ଦ୍ର ଆମ ମନର ବଳ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଥିପାଇଁ ଧାର୍ମିକ କଥା ଅନୁଯାୟୀ ଏହା ପାଳନ କଲେ ଆମ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆଶା କରୁଛି ମୁଁ ଦେଇଥିବା ତଥ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।